ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର। ଆଲାବାମାରେ ଆମେରିକା ନୌସେନାର ଏକ ବିମାନ କ୍ରାସ୍ ହେବା ଯୋଗୁଁ 2 ଜଣ ଏୟାର କ୍ରିଉଙ୍କ ମୃତ୍ୟୁ ଘଟିଛି। ଏହି 2 ଜଣ ଏୟାର କ୍ରିଉ ଟ୍ରେନିଂ ବିମାନରେ ଥିବାବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଠାକାର ସ୍ଥାନୀୟ ସମୟ ଅନୁସାରେ ଗତକାଲି ଅପରାହ୍ନ 5ଟା ସମୟରେ ଆଲାବାମାରେ ଫେଲୋ ସହରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନା ଅନୁସାରେ, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଜନବସତି ଅଞ୍ଚଳରେ ଖସି ପଡ଼ିଥିଲା। ଫଳରେ ଗୋଟିଏ ଘର ଓ କିଛି କାରରେ ନିଆଁ ଲାଗି ଯାଇଥିଲା। ତେବେ ବିମାନରେ ଥିବା 2 ଜଣ ଏୟାର କ୍ରିଉଙ୍କ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଘଟଣାର ତଦନ୍ତ ଚାଲିଥିବା ନେଇ ଆମେରିକା ନୌସେନା ପକ୍ଷରୁ କୁହାଯାଇଛି। Bureau report, news green Odia. Please subscribe our channel News Green Odia and don't forget to press bell icon.